ଓଡ଼ିଶାରେ ମାଗଣା ବିଜୁଳି ବିଲ୍କୁ ନେଇ ଜାରି ହେଲା ଏକ ନୂଆ ଘୋଷଣା। ଆପଣମାନେ କଥା ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଉଭୟ ବିଜେପି ଓ ବିଜେଡ଼ି ସରକାର ଘୋଷଣା କରିଥିଲେ କି ଏଥର ସରକାରକୁ ଯିଏ ଆସିବ ସେ ମଧ୍ୟ ମାଗଣା ବିଜୁଳି ବିଲ୍ ଦେବ, ଯାହାକି ଆପଣଙ୍କ ବିଲ୍ରେ ଆଉ ଦେବାକୁ ପଡ଼ିବ ନାହିଁ ପଇସା। ତେବେ ଏହି ସଂସ୍ଥା କେବେଠାରୁ ମଧ୍ୟ କାର୍ଯ୍ୟକାରୀ ହେବ ବା ଆପଣଙ୍କୁ କେବେଠାରୁ ଆଉ ଲାଇନ୍ ବିଲ୍ ଦେବାକୁ ପଡ଼ିବ ନାହିଁ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା କଣ୍ଟିଜନକୁ ଦବାଇ ଦିଅନ୍ତୁ। ଯେମିତିକି ଦେଖନ୍ତୁ, ବିଜେଡ଼ି ସରକାର ରହିଥିବା ବେଳେ ସେ ମଧ୍ୟ ଘୋଷଣା କରିଥିଲେ ମାଗଣା ବିଜୁଳି, ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣା। ସେହିପରି 100-150 ୟୁନିଟ୍ ବ୍ୟବହାର କରୁଥିବା ପରିବାରଙ୍କ ପାଇଁ 50 ୟୁନିଟ୍ ରିହାତି ଥିଲା। ଖାଲି ସେତିକି ନୁହେଁ, ପାଣ୍ଡିଆନ ମଧ୍ୟ ଜୁନ୍ 9ରୁ ରାଜ୍ୟରେ ମାଗଣା ବିଜୁଳି ନେଇ ନାରା ମଧ୍ୟ ଲଗାଇଥିଲେ। ତେବେ ସେମିତି ବି ମୋଦି ସରକାର ଅର୍ଥାତ୍ ବିଜେପି ସରକାର ମଧ୍ୟ ଘୋଷଣା କରିଥିଲେ କି ମାଗଣା ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ। ହେଲେ ଏବେ ମୋଦି ସରକାର ଆସିବା ପରେ, ଏଥର ଆମ ମୁଖ୍ୟମନ୍ତ୍ରୀ ବିଜେପି ସରକାର ଆସିବା ପରେ ମୋହନ ଚରଣ ମାଝୀ, ଏବେ ବିଜୁଳି ବିଲ୍ କେବେଠାରୁ ଛାଡ଼ ହେବ ଅର୍ଥାତ୍ ଘୋଷଣା କରିଥିବା ପୂର୍ବରୁ 300 ୟୁନିଟ୍ ଠାରୁ ଲାଗୁ ହେବ, ଯାହାକି ସାଧାରଣ ଜନତାମାନଙ୍କୁ ଆଉ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ମଧ୍ୟ ଛାଡ଼ ଆଉ ସେମାନଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଏନେଇ ମଧ୍ୟ ଜିତିବା ପରେ କୌଣସି ଘୋଷଣା ହୋଇନାହିଁ, ଯାହା ମଧ୍ୟ ସାଧାରଣ ଜନତା ଚାହିଁ ବସିଛନ୍ତି କି ବିଜେପି ସରକାର ପୂର୍ବରୁ ଘୋଷଣା କରିଥିବା କଥା କେବେ କରିବ ପୂରଣ। ତେବେ ବିଜୁଳି ବିଲ୍ କେବେ ହେବ ଛାଡ଼ ନା ସରକାର ନିର୍ବାଚନ ଜିତିବା ପାଇଁ ଏମିତି ଏକ ହାୱାବାଜି ଘୋଷଣା କରିଥିଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମାଗଣା ବିଜୁଳି ବିଲ୍କୁ ନେଇ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଦେଖାଯାଉ ଆଗାମୀ ବଜାରରେ ଏବେଠାରୁ ଓଡ଼ିଶାରେ ବଣ୍ଟନ ହେବାକୁ ଯାଉଛି ମାଗଣା ବିଜୁଳି, ଯାହାକି ନିର୍ବାଚନ ପୂର୍ବରୁ ବିଜେପି ମଧ୍ୟ ଘୋଷଣା କରିଥିଲା, ଆଉ ଏହା ଥିଲା ମଧ୍ୟ ଓଡ଼ିଶାକୁ ଗ୍ୟାରେଣ୍ଟି।